ସବସ୍କ୍ରାଇବ୍ ବଟନ୍ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ବର୍ତ୍ତମାନ ଗ୍ୟାସ୍, ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ଏପରି ଏକ ରୋଗ, ଯାହାଦ୍ୱାରା ପିଲାଠାରୁ ବୃଦ୍ଧ ସମସ୍ତେ ଆକ୍ରାନ୍ତ। ପେଟ ଯନ୍ତ୍ରଣା ହେବା, ଛାତି ଜଳାପୋଡ଼ା ହେବା, ମୁଣ୍ଡ ବିନ୍ଧିବା, ମୁଣ୍ଡ ବୁଲାଇବା, ପେଟ ଫୁଲିଯିବା, ବାନ୍ତି ଲାଗିବା, ଭୋକ ନ ଲାଗିବା ପ୍ରଭୃତି ଏହାର ପ୍ରମୁଖ ଲକ୍ଷଣ। ଯଦି ଆପଣ ଏହି ରୋଗରେ ପୀଡ଼ିତ, ତେବେ ଏସବୁ ଲକ୍ଷଣ ମଧ୍ୟରୁ ଯେକୌଣସି ଲକ୍ଷଣ ଆପଣଙ୍କଠାରେ ଦେଖାଯାଇପାରେ। ଗ୍ୟାଷ୍ଟ୍ରିକ୍ ହେବାର ଅନେକ କାରଣ ଥାଇପାରେ। ତେବେ ବର୍ତ୍ତମାନର ଖରାପ ଜୀବନଶୈଳୀ ଏହାର ପ୍ରମୁଖ କାରଣ। ଏହାର ପ୍ରତିକାର ସ୍ୱରୂପ ଆପଣ ଡକ୍ଟରଙ୍କ ପ୍ରେସକ୍ରାଇବ୍ଡ ବିଭିନ୍ନ ଆଲୋପାଥିକ୍ ମେଡ଼ିସିନ ଖାଇପାରନ୍ତି, କିନ୍ତୁ ଏହା ସ୍ଥାୟୀ ପ୍ରତିକାର ହୋଇନପାରେ। ଅନ୍ୟପକ୍ଷେ ନିଜ ଜୀବନଶୈଳୀରେ ପରିବର୍ତ୍ତନ କରି ସାଧାରଣ ଘରୋଇ ଉପାୟ ଦ୍ୱାରା ଏହି ରୋଗରୁ ସମ୍ପୂର୍ଣ୍ଣ ମୁକ୍ତି ମିଳିପାରିବ। ତେବେ ମୁଁ ଏଠି ସେହିପରି ବହୁ ପରୀକ୍ଷିତ କେତୋଟି ପ୍ରଭାବଶାଳୀ ଘରୋଇ ଉପାୟ ସେୟାର କରିବି, ଯାହାକୁ ସମସ୍ତ ବିଧିବିଧାନ ସହିତ ସେବନ କଲେ ଅଳ୍ପ ଦିନ ମଧ୍ୟରେ ଏହାର ପ୍ରଭାବ ନିଶ୍ଚିତ ଜାଣିପାରିବେ। ତେବେ ସମ୍ପୂର୍ଣ୍ଣ ଲାଭ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 2 ଚାମଚ କଞ୍ଚା ପାନମଧୁରୀ ସହିତ 1 ଚାମଚ ଶୁଦ୍ଧ ହଳଦୀ ଗୁଣ୍ଡ ମିଶାଇ ଭଲ ଭାବେ ଚୋବାଇ ଖାଆନ୍ତୁ। ଖାଇବାର 10 ମିନିଟ୍ ପରେ ଏକ ଗ୍ଲାସ୍ ସାଧା ପାଣି ପିଇ ଦିଅନ୍ତୁ। ଏହିପରି ସକାଳେ ସନ୍ଧ୍ୟାରେ ଖାଲି ପେଟରେ ଏହାକୁ 7 ଦିନ ପର୍ଯ୍ୟନ୍ତ ସେବନ କରନ୍ତୁ। ଗ୍ୟାସ୍, ଏସିଡ଼ିଟି ଭଳି ସମସ୍ୟାରୁ ସମ୍ପୂର୍ଣ୍ଣ ମୁକ୍ତି ମିଳିବ। ଜିରା 1 ଚାମଚ ଦିନକୁ ଥରେ ଭଲ କରି ଚୋବାଇ 10ରୁ 15 ମିନିଟ୍ ପରେ ଏକ ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ। ଏହିପରି 7 ଦିନ ଏହାର ସେବନ କରନ୍ତୁ। 4ରୁ 5ଟି ତୁଳସୀ ପତ୍ରକୁ ନେଇ 1 କପ୍ ପାଣିରେ ଫୁଟାଇ ସାରିବା ପରେ ପାଣିକୁ ଅଲଗା କରି ନିଅନ୍ତୁ। ସକାଳେ ସନ୍ଧ୍ୟାରେ ଏହାର ପାନ କରନ୍ତୁ କିମ୍ବା ସକାଳେ ଖାଲି ପେଟରେ 7ଟି ବେଲପତ୍ର, ଅଢ଼େଇଟି ଗୋଲମରିଚକୁ ସେବନ କରନ୍ତୁ। ଗ୍ୟାସ୍ ରୋଗରୁ ମୁକ୍ତି ମିଳିବା ସହିତ ଆପଣଙ୍କ ହଜମ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ ହୋଇଥାଏ। କୁହାଯାଇଥିବା ଚାରୋଟି ଉପାୟ ମଧ୍ୟରୁ ଯେକୌଣସି ଗୋଟିଏ ଉପାୟ ଲଗାତାର 7 ଦିନ ପର୍ଯ୍ୟନ୍ତ ପ୍ରୟୋଗ କରନ୍ତୁ। ଦେଖିବେ, ପ୍ରଭାବ ନିଶ୍ଚିତ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ସଙ୍ଗେ ସେୟାର କରନ୍ତୁ।